ପୁଲୱାମା ଆତଙ୍କବାଦୀ ହମଲାର ପ୍ରଥମ ପ୍ରତିଶୋଧ ନେଇଛନ୍ତି ଭାରତୀୟ ଯବାନମାନେ। ତେବେ ଜାଣିବାକୁ ମିଳୁଛି ଆଉ ଖବର ମଧ୍ୟ ସାଙ୍ଗେ ସାଙ୍ଗେ ଆସୁଛି ଯେ ପୁଲୱାମା ଆତଙ୍କବାଦୀର ଯିଏ ମୁଖ୍ୟ ନାୟକ ବା ମୁଖ୍ୟ କମାଣ୍ଡର ରସିଦ ଗାଜି, ସିଏ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛି ଭାରତୀୟ ଯବାନମାନଙ୍କର ହାତରେ। ଆଉ ତା ସାଙ୍ଗେ ତାର ଆଉ ଜଣେ ସାଙ୍ଗ କମରାନ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଆପଣମାନଙ୍କୁ ମୁଁ କହିଦେଉଛି ଯେ କାଲି ରାତିରୁ ଭାରତୀୟ ସେନାମାନେ ଜାଣିବାକୁ ପାଇଥିଲେ ଯେ ପୁଲୱାମାର ପିଙ୍ଗିନାଠାରେ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ତେବେ ଏହାପରେ ଆର୍ମି ଯବାନମାନେ ପହଞ୍ଚି ଯାଇଥିଲେ ସେହି ଜାଗାରେ, ଆଉ ଚାଲିଲା ପ୍ରବଳ ଗୁଳି ବିନିମୟ ଆର୍ମି ଆଉ ଆତଙ୍କବାଦୀଙ୍କ ଭିତରେ। ତେବେ ସକାଳୁ ସକାଳୁ ହିଁ ଯବାନମାନେ ଉଡ଼େଇ ଦେଲେ ସେଇ ଘରକୁ ଯେଉଁ ଘରେ ରସିଦ ଗାଜି ଲୁଚିକି ରହିଥିଲା, ଆଉ ତା ସାଙ୍ଗକୁ ମଧ୍ୟ ଟୋଟାଲି ଉଡ଼େଇ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଗୁଳି ବିନିମୟ ସମୟରେ ଆମର 5 ଜଣ ଯବାନ ମଧ୍ୟ ନିହତ ହୋଇଛନ୍ତି ଏବଂ ଏଇଟା ବହୁତ ଦୁଃଖର ବିଷୟ। ତେବେ ଖୁସି ଲାଗୁଛି ଯେ ଆରମ୍ଭ କରିସାରିଲାଣି ଭାରତ ତାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ। ତେବେ ଜାଣିବାକୁ ମିଳିଛି ଯେ କାଶ୍ମୀରରୁ କାଲି ରାତିରେ ହିଁ ବର୍ଷା ଲାଗି ରହିଛି, ଯାହାଫଳରେ ଆତଙ୍କବାଦୀମାନଙ୍କୁ ଧରିବାକୁ ସେନାକୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ଏତଦ୍ ବ୍ୟତୀତ କାଶ୍ମୀରରେ ରହୁଥିବା ଲୋକମାନଙ୍କ ଭିତରୁ ବହୁତ ଲୋକ ମଧ୍ୟ ସେନାକୁ ଟେକାପଥର ମାଡ଼ କରୁଛନ୍ତି, ଫଳରେ ସେନାର ଅସୁବିଧା ଆଉ ଟିକେ ବଢ଼ିଯାଇଛି। କିନ୍ତୁ ଏଥିରେ ସେନା ପଛକୁ ହଟିନି। ଯେମିତି ମୋଦି କହିଥିଲେ, ମାଡ଼ି ଚାଲ, ତମ ଇଚ୍ଛା ଅନୁସାରେ ତମେ ଯାହା ଇଚ୍ଛା ତାହା କର, ସେହିପରି ସେନା ଆଜି କରିକି ଦେଖେଇଛି ଆଉ ପୁଲୱାମା ଆତଙ୍କବାଦୀ ହମଲାର ବଦଲା ନିଆଯାଇଛି। ତେବେ ଆଗକୁ ଅଧିକ ରିପୋର୍ଟ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ, ଆଉ ଯେମିତି ହେଲେ ସବସ୍କ୍ରାଇବ୍